हेलो माय डियर फ्रेंड्स, किपर अच्छा आपण मैने मुझे बहुत खुशी कारण मंगलमय प्रभु सुंदर समय दे सर्वप्रथम तर महत नाम धन्यवाद हो विशेषकर बंधु मैने आज प्रभु आम को कथा जातेबाला आपण मैने देखा गणना पुस्तक षोल अध्यायर जोबले आम देखा छयास पदर जो आम देखा सतचाश पद पर्यंत महाविचित्र विषय मान लेखा आज करोना सिचुएशन गोटे भयंकर महामारी से ही समय मध्य घटी जहाँकि आज से विषय आम शिक्षा करवा तो बंधु मैंने सर्वप्रथमें आम खोल गणना पुस्तक षोल अध्याय एवं ये स्थान देखा आम पैंचाश पद तुम्हें माने एही मंडली मध्य उठी जाओ आम्भे एक निमिषे से संहार करवा से मुह माड़ी पड़े तो बंधु मैंने इस्राएल लोक मैंने प्रभु विरुद्ध प्रभु को निंदा कर प्रभु से मानू जो आशीर्वाद कर भूली जाऊर जी कि लीडर मशा को मध्य घृणा करण को मध्य घृणा कर बंधु मान जो परमेश्वर से मानू आचर्य कर्म मान देखें जीवन रे 40 वर्ष पर्यंत सहित था उपकार कर प्रभु को से निंदा कर प्रभु कोप राग बर्षण एवं प्रभु वर्तमान हरण एवं मशा को कथा हो विषय आज आम देखुअ तहरे सदा प्रभु मशा को कहले तुम्हें माने यही मंडली मध्य उठी जाओ आम्भे एक निमिषे से मानू संहार करवा प्रभु भयंकर भाव रागिगले क्रोधान्वित हेले आ प्रभु से कहते हारण एवं महसा को कहते तुम्हें जिते जल्दी पारछ यू पृथक हुओ एवं आम एक निमिषे बा एक सेकेंड मध्य समस्त आम विनाश कर तो बंधु मैंने बहुत दुखर विषय एवं 45 पदरे आम देखल आयास पदरे मत लेखा जा मशा हरण को कहले तुम्हें आपणा अंगार धानी नहीं तही मध्य यज्ञ बेदी अग्नि दि पी तही उपर धूप थी शीघ्र मंडली निकट को जाई से निमंते प्रायोचित कर कारण सदा प्रभु ठारु क्रोध निर्गत होई महामारी आरंभ हलानी तो बंधु माने महामारी आरंभ हलानी तो बंधु माने आज आम समस्त बुझी पारुछु एही विषय जो ईश्वर वाक्य पवित्र शास्त्र म कहुछि जो स्थान रे प्रभुंकर लोक माने प्रभुंकर वाक्य को अग्राह्य करती प्रभु को निंदा करती से समय रे प्रभु क्रोध से मानर को आसे जहाँकि बर्तमान आम देखु प्रभु चाहिले से ही दिन एक निमिषे ईश्वर लोक मान ध्वंस करने किंतु प्रभुंकर दास मशा हारण को अनुरोध कर हारण को से कहते तुम्हें अंगार धानी नहीं जहाँकि यज्ञ बेदी अग्नि दियो एवं कहीं ऊपर धूप दे मंडली निकट को जाई से मानकर पाप को तुम्हें प्रायोजित कर इस स्थान रे दुईट विषय लिखा जाए प्रथम विषय हूँ तुम्हें प्रथम सदा प्रभु को ठारे प्रार्थना कर प्रार्थना कर द्वितीय विषय लेखा जा लोकंर पाप को तुम प्रायोचित कर से तुम क्रंदन कर
ବନ୍ଧୁ ମାନେ ସେହିଦିନ ହରଣ ମହାଯାଜକ ଏଇ ଦୁଇଟି ବିଷୟକୁ କାର୍ଯ୍ୟକାରୀ କଲେ। ତୋ ବନ୍ଧୁ ମାନେ ଧନ ସମ୍ପତ୍ତିର ଭାବନା, ଏପରି ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ଥାଏ, ତାର କିଛି କାମ କରିବା କୁଆଡ଼େ ଯିବାକୁ ମଧ୍ୟ ପଡ଼ୁନଥିଲା, କାରଣ ସେ ବହୁତ ଧନ ସମ୍ପତ୍ତି ସାରିଥିଲେ। ତାଙ୍କ କଥା ମଧ୍ୟ ରହୁଥିଲା, ନାମ ଥିଲା, ଷ୍ଟାଟସ୍ ମଧ୍ୟ ଥିଲା, ସେମିତି ଗାଡ଼ି ଘୋଡ଼ା ଭଲ ମନ୍ଦ ମଧ୍ୟ ଥିଲା। କିନ୍ତୁ ଦିନେ ସେଇ ବ୍ୟକ୍ତିଙ୍କର ଦେହ ବହୁତ ଖରାପ ହେଲା, ସେ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ଦେହକୁ ସେ ଭଲ ହେବା ପାଇଁ ବହୁତ ପ୍ରୟାସ କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଦିନକୁ ଦିନ ତାଙ୍କର ଦେହ ବହୁତ ଖରାପ ହେଲା। ତ ବନ୍ଧୁମାନେ ଶେଷରେ ଏହି ବ୍ୟକ୍ତି ଡିସାଇଡ୍ କଲେ, ମର୍ଦ୍ଦ ମରିବାର ନିଶ୍ଚିତ, କେହି ମୋତେ ମଧ୍ୟ ବଞ୍ଚାଇ ପାରିବେ ନାହିଁ, ତେଣୁ ମୁଁ ଚାହୁଁଛି ଏଇ ମରିବା ସମୟରେ ହୁଏତ ମୁଁ ଗୋଟିଏ ଖୁସିର ପଦେ କଥା, ଶାନ୍ତି କଥା ଟିକେ ମୁଁ ଶୁଣିକି ମରିବି। ଏ ବ୍ୟକ୍ତି ସେହି ସମୟରେ ଚିନ୍ତା କରୁଛି, କେହି ଜଣେ ଆସି ତାଙ୍କୁ ଏକ ଶାନ୍ତିର କଥା କହୁ, ଯେ କଥା ଶୁଣି ସେ ଶାନ୍ତିରେ ମରିପାରିବ। ତ ବନ୍ଧୁମାନେ ସେ ଦୁଃଖରେ ବହୁତ କଷ୍ଟ ପାଉଥାନ୍ତି, ଦୁଃଖରେ ବହୁତ ସେ କଷ୍ଟ ପାଉଥାନ୍ତି, ତେଣୁ ତାଙ୍କର ଆଦେଶ ଅନୁଯାୟୀ ବହୁତ ଲୋକମାନଙ୍କୁ, ଜ୍ଞାନବାନ ଲୋକମାନଙ୍କୁ ମଧ୍ୟ ଡକାଗଲା, କିନ୍ତୁ ସେମାନେ ଯେଉଁ କଥା ବି କହିଲେ ସେ ବ୍ୟକ୍ତିଙ୍କୁ ଭଲ ଲାଗିଲା ନାହିଁ। ଏପରି ସମୟ ଆସିଲା, ସେଇ ବ୍ୟକ୍ତି ଭାବିଲେ ମୁଁ ଆଉ କଦାପି ଭଲ ହୋଇପାରିବି ନାହିଁ, କିମ୍ବା ଏପରି ଜଣେ ଭଲ କ୍ୱାଲିଟି ଲୋକ ମଧ୍ୟ ମୋ ପାଖକୁ ଆସୁନାହାନ୍ତି, ଯିଏ ମୋତେ ଶାନ୍ତିର ପଦେ କଥା କହିବ। ତ ବନ୍ଧୁମାନେ, ଦିନେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କ ଭକ୍ତ ସେ ଆସିଲେ ସେଇ ବ୍ୟକ୍ତିଙ୍କ ନିକଟକୁ ଶାନ୍ତିର କଥା କହିବା ପାଇଁ, ହାଲେଲୁୟା। ଆଉ ସେଇ ବ୍ୟକ୍ତି ପ୍ରଭୁଙ୍କର ଦାସ ତାଙ୍କୁ କହିଲେ, ଗୋଟେ ମାତ୍ର ବାକ୍ୟ ତାହା ଥିଲା, ଏହା ବି ଅପସରିଯିବ। ଏହାର ଅର୍ଥ ସେ ନିଜେ ଡିକ୍ଲେୟାର କରୁଛନ୍ତି। ସେ ବ୍ୟକ୍ତି ଯେତେବେଳେ ଶୁଣିଲେ ଏହା ବି ଅପସରିଯିବ, ସେ ବୁଝିପାରିଲେ ନାହିଁ, ତେଣୁ ପ୍ରଭୁଙ୍କ ଦାସ ତାଙ୍କୁ ବୁଝାଉଛନ୍ତି। ସେ କହୁଛନ୍ତି, ଆପଣ ଜୀବନରେ ଅନେକ କିଛି ରୋଗ, କେବେ ଝାଡ଼ା ହେଇଛି ଆପଣଙ୍କୁ, କେବେ ଜ୍ୱର ବି ହେଇଛି, ମୁଣ୍ଡ ବ୍ୟଥା ହୋଇଛି, ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିଛି, ତାହା ଏ ପର୍ଯ୍ୟନ୍ତ କ'ଣ ଅଛି? ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା କ'ଣ ଏ ପର୍ଯ୍ୟନ୍ତ ଅଛି? ସେହି ଧନଶାଳୀ ବ୍ୟକ୍ତି ସେହି ସମୟରେ ମନେ ପକାଉଛନ୍ତି, ସେ ସବୁ ସମସ୍ୟାକୁ ଜୟ କରିକରି ଆସିଛନ୍ତି, କିନ୍ତୁ ଏହି ସମସ୍ୟା ଯେଉଁ ଆସିଛି, ସେ ଭାବୁଛନ୍ତି ମୁଁ ତ ଏହି ସମସ୍ୟାରୁ ମୋର ଜୀବନ ଚାଲିଯିବ। ଆଉ ଯେତେବେଳେ ପ୍ରଭୁ ଭକ୍ତଙ୍କ କଥା ସେ ଶୁଣୁଛନ୍ତି, ତାଙ୍କ ଜୀବନରେ ଗୋଟେ ନୂତନ ଆଶା ଗୋଟେ ଯାହାକି ଅଙ୍କୁରିତ ହୋଇଛି, ଆଉ ସେ ଅଳ୍ପ ସମୟ ଧୈର୍ଯ୍ୟ ଧରିଛନ୍ତି, ଆଉ ସେ ସୁସ୍ଥ ଲାଭ କରିଛନ୍ତି। ତ ମାଇ ଡିଅର ବନ୍ଧୁମାନେ, ଆଜି ଆମେ ଚିନ୍ତା ମଧ୍ୟ କରୁଛୁ ଯେ ଆମେ ଜୀବନରେ ଅନେକ କିଛି କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ବେଳେବେଳେ ଭାବନା କରୁଛୁ ଯେ ଆମ ଦ୍ୱାରା ଏହା ହୋଇପାରିବ ନାହିଁ। ତ ବନ୍ଧୁମାନେ, ସେହିଦିନ ସେହି ଧନଶୀଳ ବ୍ୟକ୍ତି ଅପେକ୍ଷା କଲେ, ଆଉ ପ୍ରଭୁ ତାଙ୍କୁ ଆରୋଗ୍ୟତା ଦେଲେ, ଆଉ ସେ ସମ୍ପୂର୍ଣ୍ଣ ଭାବରେ ଦୀର୍ଘ ଜୀବନ ପାଇଲେ। ତ ବନ୍ଧୁମାନେ, ବର୍ତ୍ତମାନ ଆମେ ଦେଖିବା ଦୈନିକ ବହୁତ ଲୋକ କରୋନା ଆକ୍ରାନ୍ତ ହେଉଛନ୍ତି, ଅନେକଙ୍କର ମୃତ୍ୟୁ ମଧ୍ୟ ଘଟୁଛି, କିନ୍ତୁ ପ୍ରଭୁ ଆମକୁ
ବଞ୍ଚାଇ ରଖିଛନ୍ତି କିଛି କରିବା ପାଇଁ। ତ ବନ୍ଧୁମାନେ ସେହିଦିନ ହାରଣ ଯାଜକ ସବୁ ଇସ୍ରାଏଲ ଲୋକମାନଙ୍କର ପାପକୁ ସେ ପ୍ରାୟୋଚିତ କଲେ, ପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ। ପ୍ରଥମେ ସେ ପ୍ରଭୁଙ୍କର ପ୍ରଥମ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ସେ ଲୋକମାନଙ୍କ ନିକଟକୁ ଯାଇ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କଲେ, ସେମାନଙ୍କର ସବୁ ପାପକୁ ସେ ସ୍ୱୀକାର କଲେ। ଆଉ ପ୍ରଭୁ ସେ ସ୍ଥାନରେ ଏକ ମହା ଆଶ୍ଚର୍ଯ୍ୟ କର୍ମ କଲେ, ଯାହା ଯେଉଁ ମହାମାରୀ ଆସିଥିଲା ସେସବୁ ମହାମାରୀ ଏକ ନିମିଷକେ ମାତ୍ର ଚାଲିଗଲା ବନ୍ଧୁମାନେ। ତ ବନ୍ଧୁମାନେ ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ଆଜି ଆମେ ସମସ୍ତେ ଯେଉଁ ସମସ୍ୟାରେ ଅଛୁ ଏଥିରୁ ନିରାକରଣ କରିବା ପାଇଁ ବଞ୍ଚିବା ପାଇଁ କେବଳ ଏକମାତ୍ର ବିଷୟ ହେଉଛି ପ୍ରାର୍ଥନା। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିତ ଭାବରେ ଏହି ମହାମାରୀଠାରୁ ଆମ ପ୍ରତ୍ୟେକଙ୍କୁ ରକ୍ଷା କରିବେ। ତ ବନ୍ଧୁମାନେ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ସ୍ପିରିଚୁଆଲ ମେସେଜ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଆପଣମାନେ ଭାବନ୍ତୁ ପରମେଶ୍ୱର ଆପଣମାନଙ୍କୁ ଜନ୍ମଠୁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ ଅନେକ ସମସ୍ୟା ବି ଥିଲା, ରୋଗ ଥିଲା, ଦୁଃଖ ମଧ୍ୟ ଥିଲା, ସେସବୁ ପ୍ରଭୁ ହଟାଇ ଦେଇଛନ୍ତି, ଅପସାରି ଦେଇଛନ୍ତି। ଆଉ ପ୍ରଭୁ ଏହି ସଂକ୍ରମଣ ଠାରୁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ରକ୍ଷା କରିବେ। ପ୍ରଭୁଙ୍କ ନିକଟରେ ନିର୍ଭର ରଖି ଯେପରି ପ୍ରଭୁଙ୍କ ଲୋକମାନଙ୍କ ପରି ଆମେ ପ୍ରଭୁଙ୍କୁ ଭରସା କରି ବଞ୍ଚିବା, ଏହା ହିଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ, ଏହି କରୋନା ମହାମାରୀଠାରୁ ଆମେ ପ୍ରତ୍ୟେକଙ୍କୁ ରକ୍ଷା କରିବେ। ମୁଁ ଆଶା କରୁଛି ବନ୍ଧୁମାନେ ଆପଣମାନେ ନିଶ୍ଚିତ ଭାବରେ ଏହି ମେସେଜ୍ ଦ୍ୱାରା ପ୍ରଭୁଙ୍କୁ ଅଧିକ ଭରସା କରିବେ। ସେଥିପାଇଁ ସମସ୍ତଙ୍କୁ ପୁନର୍ବାର ଖ୍ରୀଷ୍ଟ ପ୍ରେମରେ ପ୍ରେରିତ ଲଗା।